2019 ମସିହାରେ ଚକ୍ରଧରପୁର ରେଳ ଡିଭିଜନ ଦ୍ୱାରା ଇଲେକ୍ଟ୍ରିକାଲ ଜେନେରାଲ ଗ୍ରୁପ ପାଇଁ ଏକ ନୋଟିଫିକେସନ ପତ୍ର ସଂଖ୍ୟା SER/PE/CKP/ELECT/GJE/IAMQ/25% / 21/2019 14/10/2019 ଜାରି କରାଯାଇଥିଲା। 60 ନମ୍ବର ପ୍ରାର୍ଥୀ 4/2/2021 ପରୀକ୍ଷା ଦେଇଥିଲେ। 20/5/2021 ପତ୍ର ସଂଖ୍ୟା SER/PE/CKP/ELECT/GENERAL/210/JE/25% / IAQ/RESULT/046/21 ର ଫାଇନାଲ ବୋର୍ଡ ଅଫ୍ କମିଟି ଦୁଇ ଜଣ ପ୍ରାର୍ଥୀଙ୍କୁ ବାଛିଲେ। ପ୍ରଥମତଃ ସଞ୍ଜିତ କୁମାର ରୟ, ଟାଟାର ପ୍ରାର୍ଥୀ ଏହି ମନୋଜ କୁମାର ଜେନା ରାଉରକେଲା ଷ୍ଟେସନରେ କାର୍ଯ୍ୟରତ ସମୟରେ ଚୋରି କରି ପତ୍ର ସଂଖ୍ୟା RPF/ପୋଷ୍ଟ ରାଉରକେଲା କେସ୍ ନମ୍ବର 05/12 ତାରିଖ 15/4/2012 U/S3A/RPUP Act/ରେ ଜେଲ୍ ହୋଇଥିଲା। ଏଣୁ ସରକାରଙ୍କର ନିୟମ ଅନୁଯାୟୀ କେସ୍ ଫାଇନାଲ ନହେଲା ପର୍ଯ୍ୟନ୍ତ ପ୍ରମୋସନ ପରୀକ୍ଷା ଦେଇପାରିବା କଥା ନୁହେଁ, କିନ୍ତୁ ସବୁ ନିୟମକୁ ଫାଙ୍କି ଦେଇ କେଉଁ ଆଧାରରେ ପରୀକ୍ଷାରେ ବସାଇ ପ୍ରମୋସନ ଦେବା ପାଇଁ ରେଡ଼ି ହୋଇଗଲେଣି। ଏ ବିଷୟକୁ ନେଇ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସୁନ୍ଦରଗଡ଼ ଶାଖାର ଦଳ ଚକ୍ରଧରପୁର ସିନିୟର APO ଉକ୍ତ ବିଷୟକୁ ତଦନ୍ତ କରିବା ନିମନ୍ତେ ଚିଠି ଦେଲେ ଓ ବିସ୍ତୃତ ବିଷୟରେ କଥା ହେଲେ। ନମସ୍କାର, ମୁଁ ବିଶ୍ୱଜିତ ମଲ୍ଲିକ, IHRD ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡିଫେଣ୍ଡର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେ ଅଛୁ CKP ଚକ୍ରଧରପୁରର ରେଲୱେ ଷ୍ଟେସନ ରିଜିନାଲ ଅଫିସ DPRO ମଣ୍ଡଳ ଅଫିସ ପାଖରେ ଅଛୁ। ଆମେ ଆସିଥିଲୁ ଗୋଟେ କେସ୍କୁ ଜାଣିବା ପାଇଁ ଯେ ଆମେ ଶୁଣିଥିଲୁ 2019 ଗୋଟେ ଇଲେକ୍ଟ୍ରିକାଲ ଜେନେରାଲ ଗ୍ରୁପ ତରଫରୁ ଗୋଟେ ପ୍ରମୋସନାଲ ଗୋଟେ ଏକ୍ଜାମ ହେଇକି ତାକୁ ସିଲେକ୍ସନ ବୋର୍ଡ ତରଫରୁ 2 ସିଟ୍କୁ ଫିଲ୍ଅପ୍ କରିବାର ଥିଲା। ମାନେ ଡିପାର୍ଟମେଣ୍ଟ ଭିତରେ ଏକ୍ଜାମ ହେଇକି 2 ସିଟ୍ ଥିଲା, ଯେଉଁମାନଙ୍କର ଇନକ୍ରିଜମେଣ୍ଟ ବା ପ୍ରମୋସନ ହେଇଥାନ୍ତା। ସେଥିରେ 60 ଜଣ ଆପ୍ଲାଏ କରିଥିଲେ। 2019 2021 2 ଲାଗିଲା ଏକ୍ଜାମ ପାଇଁ। 2021 ଯେତେବେଳେ ଏକ୍ଜାମ ହେଲା 10 ସେଥିରେ କ୍ୱିକ୍ କରିଦେଇଥିଲେ, ଆଉ 50 ଏକ୍ଜାମ ଦେଇଥିଲେ। 50 ଏକ୍ଜାମ ଭିତରୁ ପୁଣି ଥାର୍ଡ ସିଲେକ୍ସନ ଯେତେବେଳେ ହେଲା ସେଥିରେ 5 ସିଲେକ୍ଟ କରାଗଲା। 5 ପରେ ଫାଇନାଲି 2022 2 ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦିଆଯିବ ବୋଲି ତାଙ୍କୁ ଡିକ୍ଲାରେସନ ଦିଆଗଲା। ପ୍ରମୋସନ କରାହବ ବୋଲି ଡିକ୍ଲାରେସନ ଦିଆଗଲା। ସେ ସବୁର ପ୍ରମାଣପତ୍ର କାଗଜପତ୍ର ଆମ ପାଖରେ ଅଛି। ଡିକ୍ଲାରେସନ ଦିଆଗଲା ଭିତରେ ମେନ୍ ଥିମ୍ କ'ଣ ନେଇକି ଆସିଥିଲେ, କାହା କେଉଁ ବିଷୟ ଉପରେ ନେଇକି ଆସିଥିଲେ, କାହା ପାଇଁ କ'ଣ କିଏ କରିଥିଲା, ଯାହାଫଳରେ ମାନେ 2 ଦେଇଥିଲେ, ତା ଭିତରେ କ'ଣ କୁହନ୍ତୁ? ମେନ୍ ଥିମ୍ ତ ଏଇଟା ଥିଲା ଯେ ଆମକୁ ଖବର ଜଣକୁ ହେଇଗଲା, ଠିକ ଅଛି, ସେ ପାଇଲା। ଆଜ୍ଞା, ଆଉ ଜଣେ ଯୋଉ ପାଇଲା ସେ ପିଲାର କ'ଣ ଥିଲା? ଏକ୍ଜାକ୍ଟଲି ସେଇ ପଏଣ୍ଟ ଆସୁଥିଲି, ଯେ ଯେତେବେଳେ ଆମେ ଏଇଟା ହେଉଛି ଆମର ଆନ୍ତର୍ଜାତୀୟ ମାନବ ଅଧିକାରର ଷ୍ଟେଟ୍ ଅଫିସ ଆମକୁ ଦେଇଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଆମେ ଏ ଲେଟର କପିଟା ଆଜି ଆସିକି DPO ସାର୍ଙ୍କୁ ଦେଲୁ, ସିନିୟର DPO ସାର୍ଙ୍କୁ ଦେଲୁ, ଏବଂ ତାଙ୍କର ସିଗ୍ନେଚର ମଧ୍ୟ ନେଇଛୁ ରିସିଭ୍ କରିକି। ଆଉ ଏ କପିଟା ଆମକୁ ଆଗକୁ ପ୍ରୋସେସ୍ କରିବୁ। କ'ଣ ପ୍ରୋସେସ୍ କରିବୁ? ଆମେ ତାଙ୍କୁ ପଚାରିଛୁ ଯେ ଯେଉଁ ଆପଣ କୁହନ୍ତୁ, ଆଜ୍ଞା, ଯେଉଁ ପିଲାକୁ ସେମାନେ ଆପଏଣ୍ଟମେଣ୍ଟ ଦେଇଥିଲେ, ଆଜ୍ଞା, ସେ କେଉଁ ବେସିସ୍ରେ ଦେଇଥିଲେ? ଆଜ୍ଞା, ଆଉ ସେ ପିଲା ମାନେ ତାର ଝାଡ଼ଖଣ୍ଡ ଚକ୍ରଧରପୁରରୁ ନବୀନ କୁମାର ପ୍ରଧାନଙ୍କ ସହ ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଡକ୍ଟର ପ୍ରମୋଦ କୁମାର ଚକ୍ରଧରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।